ଯାଉଥିବା କଳାକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ। ଲୋକକଳା ଓ ଚିତ୍ରଶିଳ୍ପକୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବାକୁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଉଦ୍ୟମ। ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇଛି 4000 କଣ୍ଢେଇ। କାଠ, ଶଙ୍ଖ, ପଥର ଓ ବିଭିନ୍ନ ସାମଗ୍ରୀରେ ପ୍ରସ୍ତୁତ ହୋଇଛି ଏ ସବୁ କଣ୍ଢେଇ। ଛୋଟ ଛୋଟ କଣ୍ଢେଇ ମାଧ୍ୟମରେ ବୃତ୍ତି ଓ ଲୋକକଳାକୁ ବଜାୟ ରଖିବାର ଉଦ୍ୟମକୁ ବେଶ ଉପଭୋଗ କରିଛନ୍ତି ଛାତ୍ରଛାତ୍ରୀ। ଉଦ୍ଘାଟନୀ ଦିବସରେ ରାଜଧାନୀର ବିଭିନ୍ନ ବିଦ୍ୟାଳୟରୁ 600 ଛାତ୍ରଛାତ୍ରୀ ଏହି କଣ୍ଢେଇ ପ୍ରଦର୍ଶନ ଦେଖିବାକୁ ରାଜ୍ୟ ସଂଗ୍ରହାଳୟରେ ଏକାଠି ହୋଇଥିଲେ। ବିଶେଷ କରି କାଗଜ ଓ ସୋଲରେ ତିଆରି ବିଭିନ୍ନ ପଟ୍ଟଚିତ୍ର ଛାତ୍ରଛାତ୍ରୀଙ୍କୁ ବେଶ ଆକୃଷ୍ଟ କରିଥିଲା। ଆମେ ଖରାପ ଜିନିଷ କହିବାନି, ଖରାପ ଜିନିଷ ଦେଖିବାନି, ଖରାପ ଜିନିଷ ଶୁଣିବାନି। ଚିନ୍ତା କଲୁ ଏବଂ ଯେହେତୁ ଆପଣମାନେ ଜାଣନ୍ତି ଯେ ସଂଗ୍ରହାଳୟ ହେଉଛି ଗୋଟେ ଭିଜୁଆଲ ଏଜୁକେସନ ସେଣ୍ଟର, ତେଣୁ ପିଲାମାନଙ୍କୁ ଅଧିକରୁ ଅଧିକ କିଭଳି ସଂଗ୍ରହାଳୟ ସହିତ ଆକୃଷ୍ଟ କରାଯାଇପାରିବ ସେଥିପାଇଁ ଆମେ ଚିନ୍ତା କଲୁ। ଆଉ ଯେହେତୁ ପିଲାମାନଙ୍କର ସବୁଠୁ ପ୍ରିୟ ହେଉଛି କଣ୍ଢେଇ, ତେଣୁ କଣ୍ଢେଇ ମାଧ୍ୟମରେ କେମିତି ପିଲାମାନଙ୍କୁ ସଂଗ୍ରହାଳୟ ସହିତ ଯୋଡ଼ାଯାଇପାରିବ ସେଥିପାଇଁ ଆମେ ଏଇ ପ୍ରୟାସ କରିଛୁ। ଏ କାର୍ଯ୍ୟକ୍ରମ 15 ଦିନ ପାଇଁ ଚାଲିବ ଏବଂ ଆଜି ଗାନ୍ଧିଜୀଙ୍କ 3 ମାଙ୍କଡ଼ ଉପରେ କାର୍ଯ୍ୟକ୍ରମ ହେଉଛି। ପିଲାମାନଙ୍କୁ ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀଙ୍କୁ 3 ମାଙ୍କଡ଼ କଥା, ସେ ରହସ୍ୟ, ଗାନ୍ଧିଜୀଙ୍କର ସେ ଆଦର୍ଶ ବିଷୟରେ ବୁଝାଇ ଦେବା ପାଇଁ, ଗୋଟେ ସଚେତନତା ଜାଗ୍ରତ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି ଏବଂ 15 ଦିନ କାଳେ ପିଲାମାନେ ଆସିବେ। ସୁରେଶ ବଳବନ୍ତରା ଫାଉଣ୍ଡେସନ, ଯିଏକି 4000 କଣ୍ଢେଇ ମ୍ୟୁଜିୟମକୁ ଦେଇଛି ଏ କଣ୍ଢେଇ ଗ୍ୟାଲେରୀ ପାଇଁ, କେବଳ ଗୋଟିଏ ପ୍ରକାର କଣ୍ଢେଇ ନୁହେଁ, ବିଭିନ୍ନ ପ୍ରକାର କଣ୍ଢେଇ ଅଛି। ଆଜିର ପିଲାମାନେ, ଯେଉଁମାନେ ନୂତନ ପିଢ଼ିର ପିଲା, କଣ୍ଢେଇ କ'ଣ ଜାଣୁନାହାନ୍ତି ଏବଂ ସେମାନେ କଣ୍ଢେଇ କେତେ ପ୍ରକାର, ଗୋବରର କଣ୍ଢେଇ ଅଛି, ମାଟି କଣ୍ଢେଇ ଅଛି, ବିଭିନ୍ନ ପ୍ରକାର କଣ୍ଢେଇ ଅଛି, ସେସବୁ କଣ୍ଢେଇ ଦେଖିପାରିବେ। 1980 ସୁରେଶ ବଳବନ୍ତରାୟ ନାମକ ବ୍ୟକ୍ତି ଏସବୁ କଣ୍ଢେଇକୁ ସଂଗ୍ରହ କରି ଆସୁଛନ୍ତି। 10,000 ଉର୍ଦ୍ଧ କଣ୍ଢେଇ ସଂଗ୍ରହ ପରେ ସେ ସବୁକୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସଂଗ୍ରହାଳୟକୁ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ଏହାସହ ଗାନ୍ଧିଜୀଙ୍କ ବାର୍ତ୍ତା ବହନ କରୁଥିବା 3 ମାଙ୍କଡ଼ଙ୍କ ପ୍ରତିଛବି ମ୍ୟୁଜିୟମରେ ପ୍ରଦର୍ଶିତ କରାଯାଇଛି। 1980 ବାପା ଯେତିକି ଦିନ ଯାଇ ଥିଲେ ସବୁଦିନ ମାନେ କିଛି ନା କିଛି ଯୋଉଠି କିଛି ତାଙ୍କ ନଜରକୁ ଆସିଲା ବାପା କିଣିକି ଧରିକି ଆସନ୍ତି। ହଁ, ଆମର ସୁରେଶ ବଳବନ୍ତରାୟ ଫାଉଣ୍ଡେସନର ମେନ୍ ମୋଟୋ ହିଁ ହେଉଛି ସେଇଟା। ଆରମ୍ଭ ଦିନଠାରୁ ଆମେ ଚେଷ୍ଟା କରିଚାଲିଥିଲୁ କି କୋଉଠି ମ୍ୟୁଜିୟମକୁ ଦେଇହବ, ଯୋଉଟା ବାପାଙ୍କର ନିଜସ୍ୱ ଇଚ୍ଛା ଥିଲା ସିଏ ଗୋଟେ କଣ୍ଢେଇ ମ୍ୟୁଜିୟମ ତିଆରି କରିବେ। ସେଇଟା ତ ନିଶ୍ଚିନ୍ତ ରୂପେ ମାନେ ଆମମାନଙ୍କୁ ଲାଗୁଛି 8 ବର୍ଷ ପରେ ଯେତେବେଳେ କଣ୍ଢେଇ ଗୁଡ଼ାକ ଆସିପାରିଲା, ମୁଁ ବେଶୀ ଧନ୍ୟବାଦ ଦେବି ଆମ ଫାଉଣ୍ଡେସନ ମେମ୍ବର ମାନଙ୍କୁ। ସବୁ ସବୁ ପୁରୁଣା ଜମାନାର ସବୁ ଜିନିଷ ଯୋଉ ଥିଲା ସବୁ ଦେଖିଲୁ, କଏନ୍ ଗୁଡ଼ା ପୁରୁଣା କାଳିଆ କଏନ୍ ଗୁଡ଼ା ସବୁ ଭଲ ଲାଗିଲା। ଏଇଠି ମୁଁ ଦେଖିଲି ରାବଣଙ୍କର ମୁଣ୍ଡ ଆଉ କଣ୍ଢେଇ ସବୁ ଆଉ ରାଧିଜୀଙ୍କର 3 ବନ୍ଧ ଦେଖିଲି। କମ୍ପ୍ୟୁଟର ଓ ମୋବାଇଲର ଯୁଗରେ ହାତ ତିଆରି ଖେଳଣା ଓ କଣ୍ଢେଇର ଚାହିଦା କମୁଛି। ଛୋଟ ଛୋଟ ପିଲାଙ୍କୁ କଣ୍ଢେଇ ପ୍ରତି ଆକୃଷ୍ଟ କରିବା ସହ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ପ୍ରଦାନ ପାଇଁ ଆୟୋଜିତ ଏହି କଣ୍ଢେଇ ପ୍ରଦର୍ଶନୀ 15 ଦିନ ଧରି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।